କାହାକୁ ଭଲ ଲାଗିଲା, ତାଙ୍କ ପାଖେ ପଇସା ଅଛି, ସେ କହିଲେ ଆମ ଆମର କ'ଣ କହିବାର ଅଛି ନା, ଆମେ ଆମକୁ ମାନେ ତାଙ୍କୁ ବନ୍ଦ କଲେ ସେ ବନ୍ଦ ହେଇଯିବ, ସେଇଟା ମ୍ୟାଟର କରୁନି। କିନ୍ତୁ ସେକେଣ୍ଡ ମ୍ୟାରେଜଟା ଜେନେରାଲି ଗୋଟେ ଏତେ ଆଡ଼ମ୍ବରପୂର୍ଣ୍ଣ ହେବା ଉଚିତ ନୁହେଁ, କାହିଁକିନା ସମାଜ ଉପରେ କୋଉଠି ନା କୋଉଠି ଆପଣ ଯାହା ହେଲେ ମଧ୍ୟ ଏଇଟା ଗୋଟେ ସମାଜକୁ ଗୋଟେ ଇମ୍ପାକ୍ଟ ପକାଇବ। ଆପଣ ଯେତେ ଯାହା କହନ୍ତୁ, ଗୋଟେ ଟାଇମ୍ ଥିଲା ଅନୁଭବକୁ ଲୋକମାନେ ସମସ୍ତେ ଲୋକ ସପୋର୍ଟ କରୁଥିଲେ। ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆ ଦେଖନ୍ତୁ, କୋଉଭଳି ଭାବରେ ଲୋକ ତାକୁ କହୁଛନ୍ତି। କେବଳ ବାହା ହେବାଟାକୁ ଭୁଲ ନୁହେଁ, ବୁଝନ୍ତୁ ଜିନିଷଟାକୁ। ମ୍ୟାରେଜ କରିବା ଭୁଲ ନୁହେଁ, ମ୍ୟାରେଜ କରନ୍ତୁ, କିଛି ଅସୁବିଧା ନାହିଁ। ମ୍ୟାରେଜ କର, ଭୋଜିଭାତ କର, ଲୋକଙ୍କୁ ଖାଇବାକୁ ଦିଅ। ଆପଣଙ୍କ ଚିଙ୍ଗୁଡ଼ି ଡାଲମାଟା ହଉ ପଛେ, ଆପଣ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ଭାତ ଡାଲମା ଟିକେ ହଉ, ଖାଇବାକୁ ଦିଅନ୍ତୁ। ଆପଣଙ୍କ ସକ୍ଷମ ଅନୁସାରେ 10ଟା ଲୋକଙ୍କୁ ଡାକନ୍ତୁ, ସେଇଟା ମ୍ୟାଟର କରୁନି। ମ୍ୟାଟର କରୁଛି ଯେତେବେଳେ ଗୋଟେ ଆଡ଼ମ୍ବରପୂର୍ଣ୍ଣ ବିବାହଟାକୁ ଆମେ, ଯେହେତୁ ଆମେ ଓଡ଼ିଶାରେ ରହୁଛେ, ଆମର ଆମ କଲଚର, ଆମର ପରମ୍ପରା, ଏଟାକୁ ଆମେ ଲୋକମାନେ ଆକୁ ଗ୍ରହଣ କରିପାରୁନାହାନ୍ତି। ଯଦି ଏଇଟା କହିବେ, ନହେଲେ ଆଉ ତାଙ୍କର କିଛି ଭୁଲ ନାହିଁ। ଡାଇଭର୍ସ ଯଦି, ଶୁଣନ୍ତୁ, ମାନେ ଆଜି ଆଜି ଡେଟ୍ରେ ହଜାର ହଜାର ସଂଖ୍ୟାରେ ଡାଇଭର୍ସ ହେଉଛି। କାହିଁକି ନା ଲୋକମାନେ କହିଦେବେ ଆଜ୍ଞା ବଡ଼ ବଡ଼ କଥା, କିନ୍ତୁ ଯାହାର ସ୍ତ୍ରୀ ହଉ କି ସ୍ୱାମୀ ହଉ, ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ କଳହ ହେଲା, ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଗୋଟେ ଗୋଟେ ଯେତେବେଳେ ମନ ଭାଙ୍ଗିଯିବା ପରେ ଆଉ ଗୋଟେ ଛାତ ତଳେ ରହିହବ କି? ଆଉ କୌଣସି ପରିସ୍ଥିତି ରହିପାରିବ ଆପଣଙ୍କର? ମୋର ପିଲାବେଳେ ଗୋଟେ ଗୀତ ଥିଲା ଯେ ବାଲି ଘର ଗଲେ ଭାଙ୍ଗି ପୁଣି ଥରେ ହୁଏ ଗଡ଼ି, ମନ ଥରେ ଭାଙ୍ଗିଗଲେ ଚୁନା ହୁଏ କାଚ ପରି। ସେ ଯେଉଁ ଏ ଯୋଉ କ'ଣ ମିଛମାୟା ସଂସାର ଗୋଟେ ଫିଲ୍ମଟି ବୋଧେ ସେ ଗୀତଟି। ତେଣୁ କଥାଟା ହେଉଛି କ'ଣ କି ଗୋଟେ ଛାତ ତଳେ ରହିବା ପାଇଁ ହେଲେ ଉଭୟଙ୍କ ଭିତରେ ବଣ୍ଡିଙ୍ଗଟା ବହୁତ ବଢ଼ିଆ ଥିବା ଦରକାର। ଯଦି କହିବେ, ଯେତେବେଳେ ବଣ୍ଡିଙ୍ଗ ଭାଙ୍ଗିଗଲା, ବିଶ୍ୱାସ ଭାଙ୍ଗିଗଲା, ଆଉ ରହି ହେଲାନି, କୋର୍ଟ କଚେରୀର କଥା ପଡ଼ିଲା, ସବୁ କଥା ହେଲା, ଆଉ ରହି ହେବନି, ରହିବ କି? ରହିଲେନି। କିନ୍ତୁ ଆପଣ ଆଉ ଗୋଟେ ଜାଗାରେ ବାହା ହୁଅନ୍ତୁ, କିଛି ପ୍ରୋବ୍ଲେମ୍, କିଛି ଫରକ ପଡ଼ିବନି ସୋସାଇଟିକୁ। କିନ୍ତୁ ଯେଉଁ ଆଡ଼ମ୍ବରପୂର୍ଣ୍ଣ ବାହାଘର, ଯେଉଁଟାକୁ ଲୋକମାନେ ସବୁ ଦେଖିଲେ, ଏମିତି ହେଲା, ସେମିତି ହେଲା, ବିରାଟ ବାଜା, ବିରାଟ ବାଣ, ଏଇଟା ଆକ୍ଚୁଆଲି କୋଉଠି ନା କୋଉଠି ଗୋଟେ ଲୋକମାନଙ୍କ ଯେଉଁ ସୋସାଇଟିକୁ ନେଇକି ଆମେ ଚଳିବା। ଯାହା ହେଲେ ମଧ୍ୟ ଆପଣ ସିଗାରେଟ୍ ଟାଣନ୍ତୁ, I have no we have no objection. Cigarette ଟାଣିବାକୁ କାହା କିଛି ବନ୍ଦ କରାଯାଇନି, କିନ୍ତୁ ସିଗାରେଟ୍ଟା କ୍ୟାବିନ୍ ପଛପଟେ ଲୁଚେଇକି ଟାଣିଲେ ବେଟର। ଦେଖନ୍ତୁ, ଅବଭିୟସଲି କଷ୍ଟ ହବ। ଆପଣଙ୍କ କଷ୍ଟ ହୋଇନଥାନ୍ତା? ଆପଣଙ୍କ ସ୍ତ୍ରୀଟି କାଲି ଗୋଟେ ଆପଣଙ୍କୁ ଡାଇଭର୍ସ ନେଇକିରି ଦ୍ୱିତୀୟ ବିବାହ କରୁଛି, ଆପଣଙ୍କୁ କଷ୍ଟ ହବନି? ଅବଭିୟସଲି କଷ୍ଟ ହବ। ଯାହାହେଲେ ସେ ଗୋଟେ ରକ୍ତ ମାଂସ ଥିବା ଶରୀରର ମଣିଷଟେ। ଯେତେ ରାଗି ହଉ, ଯେତେ ଟିଙ୍ଗା ହଉ, ଯାହା ବି ହଉଛି ହଉ, ଯେଉଁଦିନ ମାନେ ଲୋକ ରାଗ ଅହଙ୍କାର ସମୟରେ ବହୁତ କଥା କହିଦିଏ, ବହୁତ କଥା କରିଦିଏ। କିନ୍ତୁ ଯେତେବେଳେ ଡାଇଭର୍ସଟା ଆଲାଉ ହେଇଗଲା ଏବଂ ତାର ମାନେ ଯେଉଁ ହଜବ୍ୟାଣ୍ଡ ହଉ କିମ୍ବା ୱାଇଫ୍ ହଉ, ସେ ଯିଏ ବି ହଉ, ଯେତେବେଳେ ସେକେଣ୍ଡ ମ୍ୟାରେଜ୍ କରିଦେଉଛି, ସେତେବେଳେ ସେ ନିଶ୍ଚିତ ଭାବରେ ପାଦ ତଳୁ ମାଟି ଖସିଯିବ। କାହିଁକି ଯେ ମୁଁ କେଉଁଠି ଏଇଟା ପଶ୍ଚାତାପ ହେବନି? ମନେକର ସ୍ତ୍ରୀର ଅଲଗା ଲୋକଙ୍କ ସାଙ୍ଗେ ରିଲେସନ୍ ଅଛି କିମ୍ବା ସ୍ୱାମୀର ଅଲଗା ଲୋକଙ୍କ ସାଙ୍ଗେ ରିଲେସନ୍ ଅଛି, ସେଇ ଜାଗାରେ ଯେତେବେଳେ ସେମାନେ ଡାଇଭର୍ସ ହେଇଯାଉଛି, ମ୍ୟୁଚୁଆଲ୍ ଡାଇଭର୍ସ ହେଇଯାଉଛି, ସେଇ ଜାଗାରେ ଯେତେବେଳେ ବାହା ହେଉଛି, ସେମାନଙ୍କ ଭିତରେ କିଛି ଗୋଟେ ବିରାଟ ବଡ଼ ଘଟୁନି। କିନ୍ତୁ ଯେତେବେଳେ ଆପଣ